जगन्नाथ हाय सांग मैंने आज मोर गोटा तृतीय ब्लॉग कहीं आज टाइम होगला ड्यूटी पलि आसली ड्यूटी आसिक शई पड़ी आसिक बर्तमान टाइम हो गला 1टा उठिली 12टारे टिके शुईना ब्रश भी कर पारे नाइट ड्यूटी थी आज गोटे ब्लॉग बनवा आज आमर आज आम घर आज गोटे ब्लॉग बनैबी माने पनीपरिया चाष कौन करना जहाँ छोट मोट चाष कर देखेबी आज आम बाबू का खाऊँ झील मैंने खाऊँ आम बारंडारे आप देखिए निहाती आप निश्चय देखेबी आम रूम रू बाहरलु स्टार्ट करवा माने बारंडार सब खाऊँ देखा कौन खाऊँ कौन कौन आइटम कर से मिसिकी 3 जन 4 जन खाऊँ हम देखा बाबू बाबू उठी पाठ पढ़ुची हाँ हाँ बाबू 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 उठी पाठ पढ़ुची जो ऑलरेडी माने खाई सारे आमर नानी ये पखाड़ खाऊँ इति गरम भात खाऊँ डबल उठी पखाड़ खाऊँ आइटम सारू पुड़ा चिकिटा शाग तरकारी भजा आंबुल झोल डबल कौन खाऊ आंबुल झोल कौनटा डबलू डबल चिंगुड़ी झोलटा आंबुल पड़ी लाज कर डबलू किए हाई कर किए आर्यन करवा आर्यन कर हाँ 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 ठीक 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 हाई कौन पढ़ुच 1 2 आर्यन इन करते टिके थैंक यू से दे बाबू बाबू बाबा को हाय कर दे बस हाय हाँ एठी मो माँ बसी से खरा बसी से शीत आज हो एठी हमर नच सांग बाउंस गोटे काटिकी से माने से जो भीतर धला अंशटा से काढ़ुचंती आज ये चिकेन पुड़ा जीवो देखंतु से कर्त फर्त आनी पुरा एडी केते सांग चिकेन पुड़ीबो ए बाउंस रे एडी 800 रु केजी दे भितरे भल लगे निहाती ठीक है मो तो केबे खाइनी आज निहाती खाइबा हमर एठी खेतेश्वर बाबू एठी हमर चिकेन पेस्ट काटिकी एठी मसला बनउजन से पूरा चिकेन जो एठी खेतेश्वर बाबू कौन पकैलो एथे प्याज कंचा लंका गोटा रसुण टमाटो अदा रसुण पेस्ट हल्दी गुंड दही पकैन दही नहीं तेल सोरष तेल बुलाई दियो कड़ई है ओ ठीक एटा आम कहती कड़ई आमर कारण तेल से बंबूर तेल देल ना हाँ तापर दे दो ना हो जाए तापर दे टिके तेल बहुत है जी फोटो करो फुल हो कि चिकेन सैंडविच आमर चिकेन पूरा हो गला बांस पूरा चिकेन हो गला बांफ प्रबल बाहर जी मैं अच्छी कि भीतर तले अच्छी कि भीतर नहीं तो आती तो कमी ना माई एडी ठिया नाजरे पड़े माई टे साइड हो गला बिना
ମାଉସୀ ଏଇଠି ଦେଖନ୍ତୁ ବିଡ଼ି କରୁଛନ୍ତି। ଆପଣଙ୍କ ଏରିଆରେ ବିଡ଼ି କରୁଛନ୍ତି ନାହିଁ ଟିକେ କମେଣ୍ଟରେ ଲେଖିବେ। ଦେଖନ୍ତୁ ବିଡ଼ି ଆପଣ ଯେଉଁ ବିଡ଼ି ଖାଆନ୍ତି ସେଇ ବିଡ଼ି ଦେଖନ୍ତୁ। ଆପଣ କେଉଁ ଏରିଆର ଭିଡ଼ିଓ ଦେଖୁଛନ୍ତି କ'ଣ ନାହିଁ ଟିକେ କମେଣ୍ଟରେ ଜଣାଇବେ ପ୍ଲିଜ୍। ଦେଖ ବିଡ଼ି କେମିତି ହେଉଛି। ମାଉସୀ ବିଡ଼ି କଲେ କେତେ ଟଙ୍କା ପାଉଛନ୍ତି? 150 ମାନେ କ'ଣ ମାନେ କେତେଟା ବିଡ଼ି ମୂଲ୍ୟ 150 ପାଉଛନ୍ତି? 1000 ମାନେ ଏଇ ଗୁଟକି ବିଡ଼ି ଗୁଡ଼ାକ 1000 କରିବ ମାତ୍ର କେତେ 150 ଟଙ୍କା ବେଶୀ ଦେବା କଥା। ବହୁତ କଷ୍ଟରେ କରୁଛନ୍ତି ନା 400 ଟଙ୍କା ଦେବା କଥା 1000କୁ। କାଇଁ ଦଉଛେ 150 ତ ଦଉଛେ 1000 ବିଡି ବନେଇଲେ ନାଇଁ 400 ଟଙ୍କା ଦେବା କଥା କିନ୍ତୁ ବହୁତ କଷ୍ଟ। ସୂତା କରୁଛନ୍ତି ସେ ମୁଡ଼ୁଛନ୍ତି ପତ୍ର ତୋଳୁଛନ୍ତି ଦରଜା ଆଣି ନିଜେ ସବୁ କରୁଛନ୍ତି। ନିହାତି ମାନେ ଗୁଟକ ବିଡ଼ି ଏମିତି ଗୁଟକ ବିଡ଼ି ବନେଇବେ 1000ଟା ମାତ୍ର 150 ଟଙ୍କା। ଏଇଟା ନିୟମ ନୁହଁ ନିହାତି 400 ଟଙ୍କା ଦେବା କଥା। ମାଉସୀ ଏଠି ଭିଡ଼ିଓ କରୁଛି ଦେଖନ୍ତୁ। ମାଉସୀ ଖୁସି ଅଛି 150 ଟଙ୍କା ପାଇଲେ ବି ଖୁସି ଅଛି କାହିଁକି ନା ହସିଲ ନା ତମେ ନା। ପାଉଛୁ ଆଉ ଖୁସି ହେବୁନି ଆଉ। ଏଠି ଆମର ବାବୁ ଆସନ୍ତି ହାଇ କରି ଆସୁଛନ୍ତି ଆପଣଙ୍କୁ ହାଇ କରୁଛି ଦେଖନ୍ତୁ ଦେଖନ୍ତୁ। ଆରେ ତୁ ଦବୁଡୁଛୁ କି ଚାଲୁଛୁ? ବାପା ଫଟୋ ଅଛି ଫଟୋ। ସେ ପଳେଇଲା ଘରକୁ। ଏଠି ଆମର ମ୍ୟାଡ଼ାମ ଠିଆ ହେଇଛନ୍ତି ସେ ପ୍ୟାଣ୍ଟ ସାଇଜ ନା ଭାବୁଛନ୍ତି। ଏଠି ଆମର ମ୍ୟାଡ଼ାମ ଗୋଟେ ଛୋଟ ବଗିଚା କରିଛନ୍ତି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା। এইটা আমার বাড়ি দেখন্তু এটি সব আমার লাগিছে পনিপরিবা আপনাকে নিশ্চয় দেখেবি। এই হচ্ছে অদা ছোট ছোট বাড়ি অদা দেখন্তু লাগিছি। আপনার অদা রুইଛନ୍ତି নাই কমেন্টরে নিহাতি জଣାইবে। এই হচ্ছে অদা লেটস দেখেবি সিম্বো লাগিছে সিম্বো ଆପଣଙ୍କ ନିହାତି ଆମେ ତ ଲୋକାଲରୁ କରୁଛି ଆପଣ ଟାଉନ୍ ଆଡ଼େ ସିମ୍ବ କଲେ କେତେ ଟଙ୍କା ଥିବେ ନିହାତି କମେଣ୍ଟରେ ଜଣାଇବେ। ସିମ୍ବ ଫଳିଛି ଏଠି ଦେଖନ୍ତୁ ବର୍ତ୍ତମାନ କଢ଼ ଆସୁଛି ସିମ୍ବର। ଏଇଟା କ'ଣ ଜାଣିଛନ୍ତି ଏଇଟା ହେଉଛି ଖୁମ୍ବାଳୁ ମାଟି ଖୁମ୍ବାଳୁ ଦେଖନ୍ତୁ ଲତା ମାଡ଼ିଛି। କିନ୍ତୁ ଘର ଉପରକୁ ପୁରା ସିମ୍ବ ସେ ମାଡ଼ିକି ଅଛି। ଆପଣ କହିବେ ଯଦି ପଳେଇବେ ମୁଁ ପଠେଇଦେବି ସିମ୍ବ ଆଡ୍ରେସ୍ ଦେବେ ନା ଦେବେ ମୁଁ ଅଧା କିଲୋ ପଠେଇଦେବି ସିମ୍ବ ଆପଣଙ୍କୁ। ତାପରେ ଆମେ ପଳେଇ ଆସିବା ଆମ ନିଜ ବାଡ଼ିକି ପଳେଇ ଆସିବା। ଦେଖନ୍ତୁ ଏଠି ଲାଗିଛି ମଟର ଲଗେଇଛି ମୁଁ ନିଜେ ଲଗେଇଛି ମଟର ଦେଖନ୍ତୁ ମଟର ଫଳିଛି ପୁଣି କଷି ହେଇଛି ମଟର ଗୁଡ଼ାକ ଦେଖନ୍ତୁ ମଟର ଲାଗିଛି। ମଟର ମାନେ ଛୋଟ ବାରି ଗୋଟେ ଲଗେଇଛି ମଟର ଲଗେଇଛି ଦେଖନ୍ତୁ। ଆମ ମଝିରେ ଗୋଟେ କଲରା ଗଛ ହେଇଯାଇଛି ମୁଁ କଲରା ପିତା କଲରା ଗୋଟେ ହେଇଛି ମାନେ ବର୍ତ୍ତମାନ କଷି ହେଉଛି। ତାପରେ ଆମକୁ ଦେଖିବା କ'ଣ ଏଠି ଲାଗିଛି ମଟର କଲରା ତା କାନ୍ଥକୁ ଲଗେଇଛି ମୁଁ ବର୍ତ୍ତମାନ ଢୁଡ଼ୁଙ୍ଗ ବୋଦା ଢୁଡ଼ୁଙ୍ଗ କେମିତି ଫଳିଛି ଦେଖନ୍ତୁ ଦେଖନ୍ତୁ କେମିତି ଫଳିଛି। ତାପରେ ଲାଗିଛି ଆମ ଟମାଟର ଏଠି ଟମାଟର ଗଛ ବହୁତ ହାଇଟ୍ ଟିକେ ହେଇଗଲା। ଟମାଟର ବହୁତ ଫଳିଛି ମାନେ ଭିତରେ ସେ ଫଳିଛି ଟମାଟର ଦେଖନ୍ତୁ ସେଟା କ'ଣ ବିଟୁ ଟମାଟର ସେ ଭିତରେ ବହୁତ ଫଳିଛି ଟମାଟର। ମା ରୋଇଛନ୍ତି ଗୋଟେ ବିତାଳୁ ଗଛ ଦେଖନ୍ତୁ ବିତାଳୁ ଗୋଟେ ଗଛ ଫଳିଛି ଦେଖନ୍ତୁ ଗୋଟେ ବିତାଳୁ କେତେ ସାଇଜ ଦେଖନ୍ତୁ ୱାଓ ସୁନ୍ଦର ଲାଗୁଛି ନା ବିତାଳୁଟା। ଏଠି ଲାଗିଛି ଆମର ଉଲି ଗଛ ସେଟା କହନ୍ତି ପିଆଜ ଉଲି ଆପଣ କ'ଣ କହନ୍ତି ମୁଁ ଜାଣିନି ଆମେ ଉଲି ଗଛ କହୁ ସେପଟେ। ତାପରେ ଲାଗିଛି ଆମର ଲଙ୍କା ଗଛ ଦେଖନ୍ତୁ ଲଙ୍କା କେମିତି ଫଳିଛି
ଦେଖନ୍ତୁ ଲଙ୍କା, ତା କାନ୍ଥକୁ ଲାଗିଛି ବାଇଗଣ ଗଛ, ଛୋଟ ଗଛ ହେଇଛି ବାଇଗଣ। ତାପରେ ମୁଁ ଗୋଟେ ଲେମ୍ବୁ ଗଛ ଲଗେଇଛି, ସେ ବର୍ଷେ 8 ମାସ ହେଇଛି ଲେମ୍ବୁ ଗୁଡ଼ାକ। ଲେମ୍ବୁ ଗଛ ଗୁଡ଼ାକ 8 ମାସ ହେଇଛି ମାତ୍ର, ଦେଖ ଲେମ୍ବୁ ଗଛ ଗୋଟେ ଲାଗିଛି ଏଠି। ଏଠି ଶାଗ ଲାଗିଛି, ଶାଗ। ତା କାନ୍ଥକୁ ଏଇ ଧନିଆ ପତ୍ର ଗଛ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମ୍ପଳ ଆସିଲେ ପପେୟା ଗଛକୁ ଅର୍ତ୍ତମଣ୍ଡା ଯେଉଁଟା କହନ୍ତି, ଆପଣଙ୍କ ପଟେ କ'ଣ କହନ୍ତି ମୁଁ ଜାଣିନି। ଦେଖନ୍ତୁ ପପେୟା ଗଛ 2ଟା ହେଇଛି। ଏଇଟା କେଉଁ ଫଳ ଜାଣିଛନ୍ତି? ଯଦି ଜାଣିଛନ୍ତି କମେଣ୍ଟରେ ନିହାତି ଜଣାଇବେ। ଯଦି ନାହିଁ ବି ଆପଣଙ୍କ ଏରିଆ ଆଡ଼େ ମୋତେ କହିବେ, ମୁଁ ଆପଣଙ୍କୁ ପଠେଇବି। ନିହାତି ଛୋଟ ପିସ୍ଟେ ପଠେଇବି, ବସ୍ରେ ପାର୍ସଲ୍ ଆପଣଙ୍କୁ ନିହାତି ପଠେଇବି। ଏଟା ହେଉଛି ଆମର ବାଡ଼ି ପଟେ, ନା କିଛି ଜାଗାରେ ଲଗାଇଲେ ବି ସେଇଟା ଉଲ କହନ୍ତି, ଉଲ। ଦେଖିବେ ଦେଖନ୍ତୁ ପୁରା ଟମାଟର ଗଛ, ପୁରା ମୋତେ ହାଇଟ୍ ମୁଣ୍ଡେ, ମାନେ ମୁଁ ଅଛି 5 ଫୁଟ 9 ଇଞ୍ଚ, ଗଛ ଦେଖନ୍ତୁ ମୋର ପୁରା ମୁଣ୍ଡ ଲାଗେ। ନିହାତି ଆପଣ କମେଣ୍ଟରେ ଜଣାଇବେ ଆପଣଙ୍କୁ ଯାହା ପନିପରିବା ଦେଖେଇଲି, ନା ଝୁଡ଼ୁଙ୍ଗ, ସେ ଆମର ମଟର, ଆମର ଯେଉଁଟା କହନ୍ତି ବାଡ଼ିର ଉଲ। ଯଦି ନାହିଁ ଆପଣଙ୍କ ଆଡ଼େ, ନା ଆମର ଅଛି ଭଣ୍ଡା ଅଛି, ଯଦି ନାହିଁ ଆପଣଙ୍କୁ ନିହାତି ମୁଁ ପଠେଇବି। ଆମେ ବର୍ତ୍ତମାନ ଆମର ଏଠି ଶେଷ କରୁଛୁ ଭିଡ଼ିଓଟି ଆମର। ଆପଣ ନିହାତି କମେଣ୍ଟ, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଜୟ ଜଗନ୍ନାଥ। ଆଉ ଆମର କାଲି ଅଛି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଜଣେଇବିନି, ଆପଣଙ୍କୁ କାଲି ଜଣେଇବି। କାଲି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ରହିଲି, ଜୟ ଜଗନ୍ନାଥ।